ହାଇ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଠି ଦେଖିପାରୁଥିବେ ଆମ ସାମ୍ନାରେ ଛାତ ପଡ଼ୁଛି ଜଣଙ୍କର, ତ ଛାତ ପଡ଼ତେ ସବୁ ଗାଡ଼ି ପଳେଇ ଆସିଥିଲା। ତାପରେ ଏଠି ଦେଖନ୍ତୁ ମୁଁ ପଳେଇ ଆସିଲି, ଆଉ ଏଠି ଦେଖନ୍ତୁ ଆମ କ୍ରିଶର ଟିଚର ଆସିଯାଇଥିଲେ ପଢ଼େଇବାକୁ, ତାଙ୍କୁ ଲାଜ ଲାଗୁଥିଲା। ଏପଟକୁ ଦେଖନ୍ତୁ ନଈ ପଡ଼ୁଛନ୍ତି, ତାପରେ ମୁଁ ମନୁ ଏପଟର ଖାଉଥିଲୁ। ଆମ କ୍ରିଶ ଦେଖନ୍ତୁ ପାଠ ପରେ ବସିକି ଶୋଇକି ପୁରା ପାଠ ପଢ଼ୁଛନ୍ତି, କାହିଁକିନା ସେ ଆଉ ବସିକି ଥକା ହେଇଗଲେ ଶୋଇବାକୁ ବି ହେଇଯାଉଛି। ତାପରେ ଏଠି ଦେଖନ୍ତୁ ଆମ ଖାଇବା ଅଛି ପୋଟଳ ତରକାରୀ ଆଉ କଦଳୀ ଭଜା, ଆସିକି ମଟର ଖାଇବାର ବ୍ୟସ୍ତ। ଅଜା ଗନେ ଧନର ବାରି ଖୁସି ନା, ଅଜାକୁ ଚନ୍ଦେଇବ ଆଉ ନା, ଆଉ କାଲି କୋଉଥିରେ ଅଜାକୁ ପଠେଇବେ। ଗୋଟେ ବର୍ଷକୁ ଗୋଟେ ଥର ଅଜା ଯିବେ। ଛାତ ପଡ଼ିଯାଇଛି, କେତେ ପାଣି ଆସି ଠିଆ ଯାଇଛି। ବର୍ଷାଟା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନହେଲେ ଭଲ। ଏଠି ପବନ କେତେ ଦେଉଛି ଦେଖନ୍ତୁ। ତାପରେ ଦିନ ମହାନ ବ୍ୟସ୍ତ ବ୍ୟସ୍ତରୁ ବହୁତ କାମ ଆଜି ହେଇଗଲା, ଆଉ ବହୁତ ବ୍ୟସ୍ତ ଭିତରେ ଆମ ଦିନଟା ଆଜି ଗଲା। ତାପରେ ଦେଖିପାରୁଥିବେ ରାତିର ଥକା ହେଇଯାଇଥିଲା, ତଥାପି କ୍ରିଶକୁ ଧନକୁ ଟିକେ ଥଣ୍ଡା ହେଇଯାଉଛି ବୋଲି ଏଠି ଭିକ୍ସ ଟିକେ ଘଷା ଚାଲିଛି। ତାପରେ କ୍ରିଶ କହୁଛି ମମି ଦିଦିକି ଜଲ୍ଦି ଘଷିଦିଅ, ତାପରେ ଡ୍ୟାଡି ଘଷିଦିଅ। ଆଉ ଦେଖନ୍ତୁ ନିଜେ ନିଜେ ପିନ୍ଧିବାର ମାମିତି, ଆଉ କ୍ରିଶର ବହୁତ ମାନେ ବହୁତ ମାମିତି ହେଲେ ଦେଖନ୍ତୁ ଟି ସାର୍ଟଟା ସେ ତିନି ଥର ଖୋଲୁଛି ପିନ୍ଧଉଛି, ବଟ୍ ମୋତେ ଦେଉନାହିଁ ପିନ୍ଧେଇବାକୁ କି ତା ଡ୍ୟାଡିକି ଦେଉନି। ଦେଖିପାରୁଥିବ ସେ ଛୋଟଟେ କିନ୍ତୁ ବହୁତ ବହୁତ ନଟି ହେଇଗଲାଣି। ଆଉ ଦେଖନ୍ତୁ ଖାଲି ତ ଯାହା କରିବ ଛିଲେଇ ଦେବ ସାଙ୍ଗେ ସାଙ୍ଗେ। ଆଉ ଏଠି ଦେଖନ୍ତୁ ଧନ ତାର ଦେଖେଇଦେଲା ପିଠି, କାହିଁକିନା ତା ପିଠିର ଟିକେ ଲଗେଇଦେବି ବୋଲି। ଆଉ ଏଠି ଦେଖିପାରୁଥିବେ କ୍ରିଶ କହୁଛି ମୋତେ ଦେଇଦିଅ, ମୁଁ ଯାଇକି ଡ୍ୟାଡିକି ଲଗେଇଦେବି। ମୁଁ ମନା କଲା ବେଳକୁ କ୍ରିଶ ତାର କାନ୍ଦି ପକାଉଛି, ଦେଖିପାରୁଥିବେ। ତ ଲାଷ୍ଟକୁ କ୍ରିଶ ଡ୍ୟାଡିକି କହିଲେ ତୁମେ ଟିକେ ଘୁଞ୍ଚି ଆସ, ସିଏ ବି ଦେଖନ୍ତୁ ସେ ସେଇଠୁ ଗୋଡ଼ ବଢ଼େଇ ଦେଉଛନ୍ତି କିନ୍ତୁ ଏପଟକୁ ଆସୁନାହାନ୍ତି। ଆଉ ଏ କ୍ରିଶ କ'ଣ କି ମୋତେ ମାରୁଛି, କାହିଁକିନା କହୁଛି ମୋତେ ଦେଇଦିଅ ମୁଁ ଘଷିବି। ତ ମୁଁ କହିଲି ହଉ ନେ, ଟିକେ ଟିକେ ନେଇଯା ଘଷ ପକା, ଆଉ ତା ପିଠିଟାକୁ ବି ଟିକେ ଘଷିଦେଲି। ତାପରେ ମୁଁ ରଖିଦେଇକି ନିଜେ ଗୋଡ଼ର ଟିକେ ଲଗେଇବି ଭାବିକି ମୁଁ କହିଲି ଆଗ ରଖିଦେଇ ଆସେ ଡବାଟା। ତାପରେ ଫାଇନାଲି ଆମେ ଶୋଇପଡ଼ିଲୁ, ରାତି ହେଲା ସକାଳ ସକାଳ ସଞ୍ଜୟ ଆସିଥିଲେ। ସଞ୍ଜୟକୁ କ୍ରିଶ କହୁଛି ହୁକୁମୁକା ଏକା ଗୀତ ଲଗୁଅ, ତ ହଁ ହୁକୁମୁକା ଏକା ଗୀତ ଲଗୁଅ, ସେ ସେଥିଲାଗି ମାରୁଛି ତାଙ୍କୁ। ତ ସେ କହିଲେ ତ ମମି ଭିଡ଼ିଓ ବନେଇଲାଣି ମୁଁ ପଳଉଛି। ତ ଏଇଠି ଦେଖନ୍ତୁ କ୍ରିଶ ତାର କବାଟ ବନ୍ଦ କରିଦେଇକି ପଳଉଛି ସଞ୍ଜୟ ସାଙ୍ଗରେ ବୁଲିବାକୁ। ଏ ଦେଖ ତା ମାମିଲତି, ଆଉ ସେଇଠି ତା ଡ୍ୟାଡି ଠିଆ ହେଇକି ଜୋତା ସିଧା କରନ୍ତି, ସିଏ ବି ଦେଖ ସେଠି ଠିଆ ହେଇକି ଜୋତା ସିଧା କରୁଛି। ତାପରେ ଏଠି ଆମ ଫିଲ୍ଟର ବାଲା ଆସିଥିଲା, ଯେଉଁଟାକି ବ୍ୟାଟେରୀ କିଟ୍ ସରିଯାଇଥିଲା, ସେଇଟା ପୁରା ଏକ୍ସଚେଞ୍ଜ ହଉ ତାମାନେ ରିପ୍ଲେସ୍ ହେଉଛି, ସେ ଯେଉଁ ବ୍ୟାଟେରୀଟା ଚେଞ୍ଜ ହେଉଛି। ତ ସେ ସକାଳ ଆସି ପହଞ୍ଚି ଯାଇଥିଲେ, ତ ଆମ କାମ ଟିକେ ଲେଟ୍ ହେଇଯାଇଥିଲା। ଫାଇନାଲି ଯାହା ହଉ ଫିଲ୍ଟରଟା ଲାଗିଗଲା, ଆଉ କ୍ରିଶ ଡ୍ୟାଡି ଏଠି ବସି ଚା ପିଉଛନ୍ତି ସେ ପଳେଇଲା ପରେ। ଏ ଦେଖନ୍ତୁ ଫିଲ୍ଟରଟା ଷ୍ଟାର୍ଟ ହେଲା, ଏଇଟା ନ ରହିଲା ବେଳକୁ ଭାରି ଅସୁବିଧା ହେଉଛି, କାହିଁକିନା ତଳୁ ପାଣି ଟେକିକି ଆଣିବା ଭାରି କଷ୍ଟ। ତାପରେ ଏଠି ନାନୀ ଆସିଥିଲେ ଫ୍ଲୋରକୁ, ଏ ଦେଖିପାରୁଥିବେ କ୍ରିଶକୁ କାଖେଇଛନ୍ତି। ସେଠି ଡ୍ୟାଡି ଆଉ କୁନିପୋ ଦେଖନ୍ତୁ ଏପଟ ସେପଟ ହେଉଥିଲେ, କୁନିପୋ ଗାଁରୁ ଆସିଛି ତ ଡ୍ୟାଡି ତା ସାଙ୍ଗରେ କଥା ହେଉଥିଲେ, କ୍ରିଶ ଡ୍ୟାଡିଙ୍କି ପଳେଇ ଆସିତେ କହୁଥିଲା। ତାପରେ ଏଠି ଦେଖନ୍ତୁ ଆମର ପୂଜା ଚାଲିଛି, କ୍ରିଶ ତ ଡେଲି ପୂଜା କରେ, ଆଜି ଦେଖନ୍ତୁ କ୍ରିଶ ଡ୍ୟାଡି ପୂଜା କରୁଛନ୍ତି, ସେ ଯାଇକି ଡିଷ୍ଟର୍ବ କରୁଛି। ଆଜି ବି କହୁଛି ଗାମୁଛା ମୋ ବେକର ଦେଇଦିଅ, ମୋତେ ଦିଅ, ସବୁ ମୁଁ କରିମି, ଆଉ ଚିଡ଼ିକି କ'ଣ ହେଉଛି ଦେଖିପାରୁଥିବା। ତାକୁ ଆଣିକି ମୁଁ ଏଠି ବସେଇଦେଲି ଲାଷ୍ଟକୁ, ତ ଏଠି ଦେଖିପାରୁଥିବା ତାକୁ ମୁଁ ଗୋଟେ ଟୋପି ଦେଇଦେଲି, ସେ ନିଜେ ନିଜେ ଖୋଲୁଛି ପିନ୍ଧୁଛି। ମୁଁ କହିଲି ଟିକେ ମାଇଣ୍ଡଟା ଚେଞ୍ଜ ହେବ, ତ ଏ ଦେଖିପାରୁଥିବେ ଆମେ ଯେଉଁ ୱାଲ୍ପେପର୍ ସବୁ ଚେଞ୍ଜ କରିଦେଇଥିଲୁ ଟିକେ ସେ ଯେଉଁ ଇଏର, ଆଉ ସେଟିଂ କରିବାର ଅଛି, ଥାକ ସବୁ ସଜାଡ଼ିବାର ଅଛି। ଗୋଟେ ସଜାଡ଼ିଲା ବେଳକୁ ଚାରିଟା ବିଗାଡ଼ିକି ରଖିଦେଉଛନ୍ତି ଆମ ଛୁଆ, ତ ଯେହେତୁ ଛୁଆ ଅଛନ୍ତି ସେ କିଛି ବି ସେଟିଂ ନାମାଇ ଭଲସେ ଏଇଟା ସେଟ୍ ହେଇପାରିବନି କଦାପି। ତାପରେ ମୁଁ ଆସିକି ମୋତେ ଭୋକ ଜୋରସେ ଲାଗିଥିଲା, ରୁଟି ଦୁଇପଟ କରିକି ଏଠି ଖାଇବାକୁ ପଳେଇ ଆସିଲି, କାହିଁକିନା ଭୋକ ଗୋଟେ ରେଞ୍ଜ ବାହାରେ ଭୋକ ଲାଗୁଥିଲା, ବହୁତ ଜୋରସେ ଭୋକ ଲାଗୁଥିଲା। ତ ମୁଁ କହିଲି ନା ନା, ମୁଁ ଆଗରେ ଖାଇସାରେ ତାପରେ ଯାଇକି ଯେଉଁ କାମ ହେବ। ତାପରେ ଏଠି ମୁଁ ନିଜେ ନିଜ ପାଇଁ ବନେଇ ନେଉଛି ଗୋଟେ ରୁଟି, ସେଇ ଯେଉଁ କଡ଼େଇର ମୁଁ ଆକ୍ଚୁଆଲି ମୋତେ ଯେତେବେଳେ ଅତିରିକ୍ତ ଭୋକ ଲାଗେ ଯେଉଁ ଭଜା କଡ଼େଇ ରୁହେ ସେ ଭଜାଟା ଖୋଲିଦେଇକି ସେଇଟାରୁ ରୁଟି ଦୁଇପଟ ବେଲି ଦେଉଛି। କ୍ରିଶ ଡ୍ୟାଡି ପାଇଁ ବନେଇମି କହିଲି, କ୍ରିଶ ଡ୍ୟାଡି ମନା କଲେ, ସେ ଖାଇବେନି ମନା କଲେ, ତ ସେଇଥିପାଇଁ ମୁଁ ମୋ ନିଜ ପାଇଁ ଦୁଇପଟ ରୁଟି ଏଠି ବନେଇ ଦେଉଛି। ତାପରେ ସେ ଯେଉଁ ଅଟା ଚକଟା ରଖିଦେଲି, ରାତିକି ବନେଇ ଖାଇହେବ ଭାବିକି। ତ ଏଇଠି ଦେଖିପାରୁଥିବେ ଦୁଇଟା ସେକିକି ଏପଟ ସେପଟ କରିଦେଇକି ଦୁଇଟା ରୁଟି ନେଇ ଆସିଲି ମୋ ପାଇଁ, ଆଉ ମୁଁ ପକେଇକି ଏଠି କ୍ରିଶ ଡ୍ୟାଡି, ଆଉ ଦେଖିପାରୁଥିବେ କ୍ରିଶ ତାଙ୍କର କ'ଣ ହେଉଛି। କ୍ରିଶ ଡ୍ୟାଡି ତାଙ୍କର ଯିବା ପାଇଁ ରେଡ଼ି ହେଇଯାଉଛନ୍ତି, ତ କ୍ରିଶ ଏଠି ଦେଖନ୍ତୁ ତାଙ୍କ ପିଛେ ପିଛେ ଲାଗିଛି ଯିବେ ବୋଲି। ଆଉ କ୍ରିଶ ଡ୍ୟାଡି ଏଠି ମୋତେ କ'ଣ ମାଗୁଥିଲେ, ହଁ ଷ୍ଟାପ୍ଲର ମାଗୁଥିଲେ, ତ
ଚାପଲାଟା ମୁଁ ଖୋଜୁଥିଲି ତ ସେ କହିଲେ ତାଙ୍କର କିନ୍ତୁ ମେମୋରି ପାୱାରଟା ବହୁତ ଭଲ ମୋଠୁ ତ 100 ଗୁଣ କାହିଁକି ନା ମୋର ଅଧା ମେମୋରି କାମ କରୁନି ଛୁଆ ଯାହା ହେଉଛନ୍ତି ତାପରେ ଏଠି ଦେଖନ୍ତୁ କ୍ରିସ୍ ଡାଡ଼ି ସାଙ୍ଗର କ୍ରିସ୍ ପଳେଇଲା ତ କ୍ରିସ୍ ଦେଖନ୍ତୁ ଚପଲ ପିନ୍ଧିନି କ୍ରିସ୍ ଡାଡ଼ି ସେଠି ଚପଲ ସେଟ୍ କଲେ ବୋଲି ସିଏ ତାର ପିଛାକୁ ପଳେଇ ଆସିକି ଦେଖିକି ସିଏ ବି ତା ଗୋଡ଼ଟାକୁ ସିଧା ସେଟ୍ କରିବ ସେଇଠି ଠିଆ କି ଦେଖନ୍ତୁ ସିଏ ବି ତାର ଗୋଡ଼ ରଖିଦେଉଛି ତାପରେ ମୁଁ ଆସିକି ଏଠି ଦେଖନ୍ତୁ ରୁଟି ମୋର ବନିଯାଇଥିଲା ସେଠି ଖାଇଦେଉଥିଲି ଏଠି ଭାବୁଥିଲି କାହିଁକିନା ଏବେ ବାଜିଲାଣି 10:30 କି 11 ହେବ ବୋଧେ ମୁଁ ଏବେ ମୋ ବ୍ରେକଫାଷ୍ଟ କରୁଛି କାହିଁକିନା ଥରେ ଥରେ ଆମେ ଚାହିଁକି ବି ହୁଏନି ଆଜି ଆଉ ଗୋଟେ ଲେଟ୍ କାହିଁକି ହେଲା ନା ସେ ଯେଉଁ ଫିଲ୍ଟର ବାଲା ସର୍ଭିସ ମ୍ୟାନ୍ ଯିଏ ସେ ସକାଳ ସକାଳ ଆସି ପହଞ୍ଚି ଯାଇଥିଲେ କାହିଁକିନା ଆମର 10 ଦିନ ହେଲା ଏଠି ପାଣି ଫିଲ୍ଟର ବ୍ୟାଟେରି ଚେଞ୍ଜ ହୋଇଯାଇଥିଲା ବର୍ଷା ଲାଗି ସେ ଆସୁନାହାନ୍ତି ଠିକ୍ ଟାଇମ୍ରେ ତ ସେଇଥିଲାଗି ବହୁତ ଲେଟ୍ ହୋଇଯାଇଥିଲା ଆଉ ଧନ ବି ସ୍କୁଲରୁ ଆଜି ଶୀଘ୍ର ନେଇ ଆସିବୁ କାହିଁକିନା ତାଙ୍କର ବୋନାଲି ସେଲିବ୍ରେସନ୍ ତାପରେ କୁଣ୍ଡୁକୁ ଏଠି ଗୋଟେ ଲଗେଇ ଦେଇଛୁ ସେଠି ତ ଅଟୋମେଟିକ୍ ହୋଇଛି ଆଉ ଫୁଲ ବି ଆଜି ଭଲ ଭାବରେ ଫୁଟିଛି ଏଠି ଦେଖନ୍ତୁ ଅଲଗା ଅଲଗା କରିଦେଇଛି କାହିଁକିନା ଏବେ ବର୍ଷା ପାଗ ଯେହେତୁ ଲାଗିଯିବ ଆରାମସେ ଆଉ ଏଟାର ହେଲ୍ପ କଲେ କଣ୍ଢେଇ ମ୍ୟାଡ଼ାମ୍ ଆଉ କଣ୍ଢେଇ ଦେଖ ଗଛ କେତେ ଧରୁଛ ଦେଖେଇଦିଅ ଆଉ ଇଏ ସବୁ ଯାଉଛି ଗୋଟେ ଆଣ୍ଟିକି ଦିଆଯିବ ଦୁଇଟା ଆଉ ମମି ତଳେ ରହିଏ ଓକେ ଫ୍ରେଣ୍ଡସ୍ କାମ ସରିଗଲା ଆଜିର ବ୍ଲଗ୍ ଏତିକି ଅଛି ବ୍ଲଗ୍ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।